ତ ଆମକୁ କିପରୁ ଯିବାକୁ ପଡେ, ତ କିପ ଏଠୁ ଲଗଭଗ 300 କିଲୋମିଟର ହେଇପାରିବ। ତ ଆମକୁ ଏଠୁ ବାଇ ଟ୍ରେନ ଯିବାକୁ ପଡେ, ବାଇ ଟ୍ରେନ ଆଉ ଟ୍ୟାକ୍ସି କରିକି ଯିବାକୁ ପଡେ, ଯୋଉଟା କି ଆପଣଙ୍କର ନିହାତି ଭାବରେ 4 ଘଣ୍ଟା, 3 ରୁ 4 ଘଣ୍ଟା ଲାଗିଥାଏ। ତ ତ ଆମକୁ କିଛି ଅପସନ ହିଁ ନଥାଏ, କାହିଁକି ନା ଭିନିତ୍ସା ଆମେ ଯୋଉ ଜୋନରେ ଅଛୁ ଏଟା ସେଣ୍ଟରରେ ଅଛି, ତ ଏଠି ଆମର ଏୟାରପୋର୍ଟର କିଛି ସୁବିଧା ନାହିଁ, ଆମକୁ ଯେମିତି ହେଲେ କିପ୍ ଯିବାକୁ ପଡିବ, ଯୋଉଟା କି ଏବେ ଆଟାକ୍ ହେଇଛି। ହଁ, ମାନେ ରାଜଧାନୀକୁ ଯିବା ପାଇଁ ପଡିବ, ରାଜଧାନୀ ସେଠାରୁ ଆପଣ ଫ୍ଲାଇଟ୍ ହିଁ ଧରିକିରି ଆସିପାରିବେ। ତେବେ ଶୁଭସ୍ମିତା, ଜାଣିବା ପାଇଁ ଚାହିଁବି ଯେ ଆପଣ ମାନେ ସୁରକ୍ଷିତ କରିକି ରଖିଛନ୍ତି ନା ନାହିଁ, ପାଣି କଥା କୁହନ୍ତୁ, ଖାଦ୍ୟ କଥା କୁହନ୍ତୁ, ଯାହା ଆପଣଙ୍କର ମାନେ ନିତିଦିନିଆ ଜିନିଷ ଦରକାର ତାହା କେତେ ଦିନ ପର୍ଯ୍ୟନ୍ତ ଆପଣ ମହଜୁଦ କରିକି ରଖିଛନ୍ତି ଆପଣଙ୍କ ପାଖରେ? ହଁ, ଯେମିତି କହିଲେ ମୁଁ ପାଖାପାଖି ଗୋଟେ ନର୍ମାଲ ଜିନିଷ ଯେମିତିକି ପ୍ୟାକେଜ୍ଡ ଫୁଡ୍ ହେଲା କିଛି, ଆଉ ନର୍ମାଲ ଚାଉଳ ଡାଲି କିଛି ଦିନ ପାଇଁ, ଲାଇକ 15-20 ଦିନ ପାଇଁ ରଖିପାରିଛି, ଯେତିକି ଆଜି ପସିବଲ ହେଇପାରିଲା, କାହିଁକି ନା ଯେତିକି ପାଖାପାଖି ସମସ୍ତେ ଡିପେଣ୍ଡେଣ୍ଟ ଯୋଉ ଦୋକାନ ଫୋକାନ ଉପରେ, ସେଠି ବି ସରିବା ସରିବା ହୋଇଗଲାଣି ସାମାନ, କାହିଁକି ନା ସମସ୍ତେ ଆମ ହଷ୍ଟେଲ ର କୁହନ୍ତୁ କି ବିନିତ ସାର ହୁଅନ୍ତୁ, ବହୁତ କମ ଦୋକାନ ଅଛି ଯୋଉଠି କି ଆମେ ନିତ୍ୟ ଜିନିଷ ଯୋଉ ଗୁଡାକ କି ମିଳେ, ତ ସର୍ବେସର୍ବ ହେଲେ ଅଲମୋଷ୍ଟ ମୁଁ ରଖିଦେଇଛି ଆଣ୍ଡ ମୋ ଫ୍ରେଣ୍ଡସ ମାନେ। ଶୁଭସ୍ମିତା, ଆପଣଙ୍କ ହଷ୍ଟେଲରେ ପାଖାପାଖି କେତେ ଆପଣ ଛାତ୍ରଛାତ୍ରୀ ପଢୁଛନ୍ତି, ଆଉ ଆପଣଙ୍କର ଖାସ କରି ଯୋଉ ମେଡିକାଲ ଆପଣ ପଢୁଛନ୍ତି, ଆଉ କେତେ ମାସ ଥିଲା କୋର୍ସ ସରିବା ପାଇଁ? ନାଇଁ, ମୁଁ ତ ଏବେ ଥାର୍ଡ ଇୟର ଫିଫ୍ଥ ସେମିଷ୍ଟରରେ ଅଛି, ତ ମୋର ଏବେ 6th semester ଜଷ୍ଟ ହେଇଥାନ୍ତା, ତ ଆମେ ମାନେ ମୋର ଆହୁରି 3 ବର୍ଷ ଅଛି। ତ ଆଉ ଯୋଉ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସପୋଜ୍ ଆପଣ କଥାବାର୍ତ୍ତା କରିଛନ୍ତି କି ୟୁନିଭର୍ସିଟି ସହିତ, ଯଦି ଆପଣ ଓଡ଼ିଶାକୁ ଫେରି ଆସନ୍ତି ବା ଅଲଗା ଯୋଉ ଛାତ୍ରଛାତ୍ରୀମାନେ ଅଛନ୍ତି ଯଦି ନିଜ ନିଜ ରାଷ୍ଟ୍ରଙ୍କୁ ଫେରି ଆସନ୍ତି, ତେବେ କେମିତି କ'ଣ କ୍ଲାସ୍ କଣ୍ଡକ୍ଟ କରିବେ, ଅନଲାଇନ୍ରେ କରିବେ କି କେମିତି ତ୍ୱରାନ୍ୱିତ ହେଇପାରିବ, ଗୋଟେ ପ୍ରୋସେସ୍ରେ ଯାଇପାରିବ, ସେ ନେଇ ଆପଣ ଡିନ୍ଙ୍କ ସହିତ କଥାବାର୍ତ୍ତା କରିଛନ୍ତି କି, ସେ ନେଇ କୌଣସି ଆଲୋଚନା ହେଇଛି ଡିନ୍ଙ୍କ ସହିତ? ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆମେ ମାନେ ଡିନ୍ ସହିତ କଥା ହେଇଥିଲୁ, ଏବଂ ସେମାନେ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି କି ଅପ୍ ଟୁ ଫର୍ଷ୍ଟ ମେ ପର୍ଯ୍ୟନ୍ତ ଆମର ଅନଲାଇନ୍ କ୍ଲାସ୍ କଣ୍ଡକ୍ଟ କରିବେ, ଆଣ୍ଡ ସେମାନେ ଆମକୁ କହିଛନ୍ତି କି ଆପଣମାନେ ନିଜ ଦେଶକୁ ଫେରିପାରିବେ, କିଛି ଚିନ୍ତା କରିବାର ନାହିଁ। କିନ୍ତୁ ଯେହେତୁ ଆମେ ଥାର୍ଡ ଇୟରରେ ଅଛୁ, ଥାର୍ଡ ଇୟର କି 6th ଇୟର ଷ୍ଟୁଡେଣ୍ଟ ମାନଙ୍କର ଆମେ ଆମର କ୍ରକ୍ ଥାଏ, କ୍ରକ୍ ବୋଲି ଗୋଟେ ଏକ୍ସାମ୍ ହୁଏ, ସେଇଟା ଆମର ଥାଏ, ତ ସେଥିପାଇଁ ଆମେ ଟିକେ ଡରିକି ଅଛୁ କି ଆମକୁ ଠିକ୍ ଟାଇମ୍ରେ ଆସିପାରିବୁ କି ଆସିପାରିବୁନୁ, ଏଠିକା ସିଚୁଏସନ୍ କ'ଣ ହବ, ତ ସେଥିପାଇଁ ଟିକେ ଭୟଭୀତ ଲାଗୁଛି। ନିଶ୍ଚିତ ଭାବରେ ଭୟ କରନ୍ତୁନି ଶୁଭସ୍ମିତା। ଶେଷ କ୍ୱେଶ୍ଚିନ୍ ମୋର ରହିବ ଯେ ଆପଣ ଆପଣଙ୍କ ପ୍ୟାରେଣ୍ଟସ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏବଂ ଖାସ କରି ଓଡ଼ିଶା ସରକାରକୁ କ'ଣ କହିବାକୁ ଚାହୁଁଛନ୍ତି, ଏବଂ ଭାରତ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଶେଷ ରିଆକ୍ସନ୍ ଆପଣଙ୍କଠୁ ନେବା ପାଇଁ ଚାହିଁବି। ଆଜ୍ଞା, ନିଶ୍ଚିନ୍ତ ଭାବରେ ମୁଁ କହିବି କି ପ୍ଲିଜ୍ କି ଡରନ୍ତୁନି, ଆପଣମାନେ ପେସେନ୍ସ ରଖନ୍ତୁ, ଆମେ ସମସ୍ତେ ଭଲରେ ଅଛୁ, ଆଣ୍ଡ ଯଦି କିଛି ମାନେ ଆମେ ମାନେ ଯୋଉ ଫ୍ଲାଇଟ୍ସ କରିଛୁ ଯଦି ଠିକ୍ ଭାବରେ ଯାଏ, ତ ଆମେ ନିହାତି ଯାଇ ପହଞ୍ଚିବୁ, ତ ବିଶେଷ କରି ମାନେ ପ୍ୟାରେଣ୍ଟସ୍ ମାନଙ୍କୁ କହିବାକୁ ଚାହିଁବି କି ପ୍ଲିଜ୍ ଆପଣମାନେ କେହି ବି ଡରନ୍ତୁନି, ସବୁ ପିଲା ଭଲରେ ଅଛନ୍ତି, ବାସ୍ ଆମେ ମାନେ ଠିକ୍ ଯିବୁ। କିନ୍ତୁ ଏଇଟା କହିବାକୁ ଚାହିଁବି କି ଯଦି ଗଭର୍ଣ୍ଣମେଣ୍ଟ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନବ ଆମକୁ କ୍ୱିକ୍ଲି ଇଭାକୁଏଟ୍ କରିବା ପାଇଁ, ତ ଆମେ ତାଙ୍କ ପାଖରେ ଥ୍ୟାଙ୍କଫୁଲ୍ ରହିବୁ।